ବେଶୀ ଦାମ କରିଦେଉଛନ୍ତି ମାନେ ବସି ରହୁଛନ୍ତି ନା ବସି ରହୁଛନ୍ତି ଭାବୁଛନ୍ତି ଯେମିତି ଦାମ କଲେ ସେ ଜାଗାରେ ଚପଲ କେମିତି ବାସ୍ନା ହଉଥିଲା ପିନ୍ଧିକି ଖୋଲିକି ରଖିଥାନ୍ତି ସେମିତି ବାସ୍ନା ତମେ ମାଡ କର ଝିଅ ପିଲା ସିଧା ଯିବା ହେଲା ସିଧା ଯିବା ଏପଟେ ହିଁ ବସିବା ଧରିବା ଗାଡି ଦେଉଥିବ ସେଇଟା ବହୁତ ଦୂର ମାନେ ମୁଁ ନୂଆପଡ଼ା ପାଖରୁ ମତେ ସେଇଠୁ ଯେ ବସିଲି ହେଲା ସେଇଠୁ ବସିଲି ଯଦି ସେ ମତେ ଦେଖିପାରିଲାନି କାହିଁକି ନା ମୁଁ ଝୁଲିଛି ଟିକେଟ୍ ଟିକେଟ୍ ହେଲା ଟିକେଟ୍ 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 ହେଲା ଟିକେଟ୍ ଟିକେଟ୍ କହିଲା ସମସ୍ତଙ୍କୁ ଦେଲା ମୁଁ ଲୁଚି ଦେଇଛି ତାପରେ ବହୁତ ଦୂର ଗଲା ସେଇ ଯେ ଫ୍ଲାୱାରଟା ଏଣ୍ଡିଂ ମାନେ ଷ୍ଟାର୍ଟ ହେଲା ସେଇ ସେତେବେଳେ ଉପରକୁ ଉଠିଲି ଫାଙ୍କା ହେଇଗଲା ନା ଉପରକୁ ଉଠିଲି ସିଏ ଜାଣିଲା ଯେ ଇଏ ଏଇଠୁ ଚଢ଼ିଛି ସେଇଥିପାଇଁ ନେଲା ନା 20 ଟଙ୍କା ନେଲା ସେଠୁ ସେ 20 ଟଙ୍କା ନେଲା ଠିକ ଅଛି ଆଜି ପାଇଁ ଲାଇଭ୍ ଏତିକି ଗୁଡ୍ ନାଇଟ୍ ଅଲ୍ ରଖି ଦଉଛି ବାଏ ବାଏ ଟାଏ ଟାଏ